gift kai yeah rose whatever mane roz ku roz diya hoch hala mahi mama mahi mama ra first valentine kola dress pura auri kola dekha hoch ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଗୋଟେ ଆମ ଘର ପାଖରେ ଗୋଟେ ମାନେ ସପ୍କୁ ଆସି କିଛି ମାନେ ସକାଳ ସକାଳ ଜିନିଷ ଦରକାର ବୋଲି ତ ଚାଲନ୍ତୁ ଦେଖିବା ସେ ମାନେ ଏଠି ଭ୍ୟାଲେଣ୍ଟାଇନ୍ ଡେର ପୁରା ଗୋଟେ ମାନେ ଅଲଗା ପ୍ରକାର ମାହୋଲ ଅଲରେଡ଼ି ହେଇସାରିଲାଣି ସବୁ ସପ୍ରେ ମାନେ ବଢ଼ିଆ ବଢ଼ିଆ ପ୍ରକାର ଡେକୋରେସନ୍ ହେଇଥିବ ଚାଲନ୍ତୁ ଦେଖିବା ତା ଭିତରେ କେମିତି କ'ଣ ସବୁ ସଜା ହେଇଛି ସବୁ ପୁରା ମାନେ ଫୁଲ ଏଇଟା ଏଇଟା ନର୍ମାଲି ଖାଲି ଥାଏ ଫୁଲ ପାଇଁ ପୁରା ଏଇ ରଖିଛନ୍ତି ଏମିତି ଦୋଳି ପିଠି ସବୁ ରଖିଛନ୍ତି ସବୁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ପୁରା ବଢ଼ିଆଟା ବେଲୁନ୍ ସବୁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ରଖାଯାଇଛି ଏମିତି ହାପି ଭ୍ୟାଲେଣ୍ଟାଇନ୍ ଡେ ତ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ରୁଚି ପାଇଁ ଏହି ଫ୍ଲୋଟା ଆଣିଛି ତାକୁ ଦେବା ହେଲା ତାକୁ ଦେବା ରୁଚି ଯେମିତି ତା ନାଁ ରୋଜାଲିନ୍ ତ ରୋଜକୁ ରୋଜ ଦେବା ଦେଖାଯାଉ ତା ରିଆକ୍ସନ୍ କ'ଣ ହେଉଛି ହାପି ଭ୍ୟାଲେଣ୍ଟାଇନ୍ ଡେ ଭ୍ୟାଲେଣ୍ଟାଇନ୍ ଆସିଗଲେ ହାପି ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ କାଇଁ ରୋଜ ଦିଆ ହଉଛି ହେଲା ଏମିତି ପ୍ଲାଷ୍ଟିକ ରୋଜ ମାନେ ଓରିଜିନାଲ ବି ଦେଇପାରିଲାନି ଇଏ କି ଏଠି ଯାହା ମିଳିଲା ଆମ ଗୋଲାପ ପଛରେ ଗୋଲାପ ପଛରେ ଗୋଲାପ ସବୁ ତ ମାନେ ନାହିଁ ସେଥିରେ ମରିଯାଇଛନ୍ତି ମାନେ କ'ଣ ତମେ ଦୋକାନରୁ ଆଣିପାରିବନି ତମେ ଏଇଆକୁ କିଣିକି ଦେଇକି ଶେଷରେ ଦୋକାନ ଯାଇଥିଲି ପୁରା ବୁକେ ମାନେ ବହୁତ ବଡ଼ ବଡ଼ ବୁକେ ଅଛି ତାକୁ ଆଣିକି କାହିଁକି ଏମିତି ୱେଷ୍ଟ କରିଥାନ୍ତୁ ଗୋଟେ ଦିନ ବି ଫୁଲ ମଉଳିଯିବ ଲାଭ କ'ଣ ଅଛି ପ୍ଲାଷ୍ଟିକ ଫୁଲ ଦେଲେ ରହିଥିବ ଗଲା ମାନେ ଆର ବର୍ଷ ଗୋଟେ ଗିଫ୍ଟ ଦେଇଥିଲେ ବାହାଘର ଦଶ ବର୍ଷ ଏକ୍ଜାକ୍ଟଲି ଦଶ ବର୍ଷ ପରେ ଏଇ ଗିଫ୍ଟ ହିଁ ମିଳିବ ଏମିତିଆ ମିଳିବ କାରଣ ଆହୁରି ଭଲ ବହୁତ ଲୋକ ଥିବେ ଦଶ ବର୍ଷ କ'ଣ କୋଡ଼ିଏ ବର୍ଷ ପରେ ଭଲ ଗିଫ୍ଟ ଦେଇ ସେଲିବ୍ରେଟ କରୁଥିବେ ତମେ ବୁଝିଲା ମାନେ ମାନେ ମୋତେ ଯୋଉ ଗୋଟେ କ'ଣ ମୁଭି ଆସ ଏବେ ଯୋଉ ମାନେ ମାନେ ଅନ୍ତିମ ମୁଭି ଆସ ସଲମାନ ଖାନ ତାର ଗୋଟେ ଡାଇଲଗ୍ ନାହିଁ ମାନେ ପ୍ଲାଷ୍ଟିକ କେବେ ବି ମାନେ ଖରାପ ହୁଏନି ରାଇଟ୍ ହେଲା ପ୍ଲାଷ୍ଟିକ ମାନେ ରୁହି ବଢ଼ାବା ଯେ ତମେ ଗୋଟେ ଗିଫ୍ଟଟା ଥବ ହେଲା ମାନେ ସିରିୟସ୍ ନୋଟ୍ ବାହାଘର ଦଶ ବର୍ଷ ପରେ ଆଉ ଆଠୁ ବେଟର ଗିଫ୍ଟ ଆଉ ଆଶା କରିବା କଥା ନୁହଁ ମାନେ ଆକ୍ଚୁଆଲି ଗିଫ୍ଟ କ'ଣ ଆମେ ତ ବି ମାନେ ଭ୍ୟାଲେଣ୍ଟାଇନ୍ସ ଡେ ବାହାଘର ପୂର୍ବରୁ ବି କେବେ ଏତେ ସେଲିବ୍ରେଟ୍ କରୁନୁ ତ ପରେ ଆଉ କ'ଣ ଏମିତି ନର୍ମାଲ୍ ଆଉ ବଟ୍ କିନ୍ତୁ ଗୋଟେ ଭଲ କଥା ଯେ ଆଟଲିଷ୍ଟ ମୁଁ କହିବି ଭ୍ୟାଲେଣ୍ଟାଇନ୍ସ ଡେରେ ଆଜି କହିବାକୁ ଚାହୁଁଛି ମାନେ ଗୋଟେ ଫନି ଏକ୍ସାମ୍ପଲ୍ ଦେଉଛି କାଲି ଜଷ୍ଟ ୟାସି ଗୋଟେ କ'ଣ ମୋତେ ପଚାରିଲେ ମୁଁ ତାଙ୍କୁ ତା ପୂର୍ବରୁ ବହୁତ ଥର କହିସାରିଲିଣି ସେ କାମଟା କରିବାକୁ ସେ କରୁନାହାନ୍ତି ତ ମୋତେ ବହୁତ ଜୋର ରାଗ ଛିଡ଼ିଲା ରାଗି ରାଗି କି ଅଛି ତାପରେ ସେଠୁ ସେ ଆସିକି ମୋତେ ଖାଲି ପଚାରିଲେ କି ଏଇଟା ହେଇଛି ମୁଁ ଖାଲି କହିଲି କି ହଁ ହଁ ଏତିକି ଆନ୍ସର୍ ଦେଲି ସେ ହଁ ରେ ବୁଝିଗଲେ ଯେ ମୁଁ ରାଗି ଯାଇଛି ମୁଁ ଡାଇରେକ୍ଟ ହଁ ପରେ କ'ଣ ହେଲା କାହିଁ ରାଗିଛ ମୁଁ କହିଲି କାହିଁ ରାଗିନି ତ କିଛି ମାନେ ତମେ ଏମିତି ହଁଟା କହିଲ ବା ହଁ ଟୋନ୍ରୁ ମୁଁ ଜାଣିଗଲି ଯେ ରାଗିଛ ତ ସେଇଟା ହେଲା କି ମାନେ ହଁର ଟୋନ୍ ନାଁର ଟୋନ୍ ଆଉ ଫ୍ରିକ୍ୱେନ୍ସିରୁ ଜଣାପଡ଼ିଯିବ ଯେ ରାଗିଛି କି ରାଗିନି ସେଇଟା ହେଲା ସେଇଟା ହେଲା କଥା ଯେ ମାନେ କ'ଣ ଗୋଟେ ହେଇଛି ଇଏ ହେଇଛି ଆଉ ସେଇଟା ସେଇ ଅଣ୍ଡରଷ୍ଟାଣ୍ଡିଂ ରହିଲେ ଗଲା ଆଉ ମାନେ ଆକ୍ଚୁଆଲି ହଁ ମାନେ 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 ହଜବ୍ୟାଣ୍ଡ ଭାଲେଣ୍ଟାଇନ୍ ଡେ ମାନେ କ'ଣ ସବୁଦିନ ତ ଭାଲେଣ୍ଟାଇନ୍ ଡେ ଆମର ନା କ'ଣ ହେଉଛି ସବୁଦିନ ଭାଲେଣ୍ଟାଇନ୍ ହବ ତ ନା କ'ଣ ମାନେ ଖାଲି ଭାଲେଣ୍ଟାଇନ୍ ଭାଲେଣ୍ଟାଇନ୍ ଆଉ ବାକି କହୁଛନ୍ତି ଇଏ ହେଲେ କେମିତି ହବ ଗୋଟେ ଫାଦର୍ସ ଡେ ମଦର୍ସ ଡେ କ'ଣ ମାନେ ସବୁଦିନ ବାପା ଅମ୍ମାଙ୍କ ମନେ ହବ କଥା ସବୁଦିନ ମଦର୍ସ ଡେ ସେ ହେଉଛନ୍ତି ଦେବ ଗଣେଶ ଗଣେଶ ପୂଜା ସରସ୍ୱତୀ ପୂଜା ସେ ସବୁ ଅଲଗା ରହିବା କଥା ଚାଲିବା କଥା ଚାଲିବା ସଂସ୍ଥା ଚାଲିବା ପାଇଁ ଗୋଟେ ଦିଆହେଲା ତମକୁ ସଂସ୍ଥା ଚାଲିବ ହେଲା ମୋ ଝିଅ କେତେ ଗିଫ୍ଟ ବନେଇକି କାର୍ଡ ବନେଇକି ଦେଲାଣି ମୋତେ ଠିକ ଅଛି ଚାଲ ଦେଖିବା ଆଗକୁ ବଢିଆ ବଢିଆ କ'ଣ ହଉଛି ହେଲା ଛିଟା
ତ ଫ୍ରେଣ୍ଡ୍ସ ସେମିତି କହିଲେ ଆଜି ସନ୍ଧ୍ୟାବେଳେ ଗୋଟେ ଭାଲେଣ୍ଟାଇନ୍ସ ଡେ ପାର୍ଟି ଅଛି, ଆମର କିଛି ସାଙ୍ଗମାନେ ମିଶିକି ସେଲିବ୍ରେଟ୍ କରିବାର ଅଛି, ତ ସେଇଟା ଆଜି ପଟଲକ୍ ଅଛି, ତ ସେଥିପାଇଁ ମୁଁ ବନେଇବାକୁ ଯାଉଛି ଦହି ଚିକେନ୍। ଦହି ଚିକେନ୍ ତ ଲାଷ୍ଟ ଥର ବନେଇଥିଲି, ବହୁତ ଭଲ ଲାଗିଥିଲା ଆଙ୍କୁ, ତ ସେଇଟା ହିଁ ବନଉଛି। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ଦେଖନ୍ତୁ ତେଲ ଗରମ କଲି, ତା ଦେହରେ ସବୁ ଡାଲଚିନି ଆଉ ତେଜପତ୍ର ଏଗୁଡ଼ା ସବୁ ପକାଇ ଦେଇଛି, ଗୋଟା ମସଲା। ତାପରେ ପିଆଜ ସ୍ଲାଇସ୍ ସ୍ଲାଇସ୍ କରି କାଟିଛି, ଦେଖିପାରୁଥିବେ ଏତେ ଗୁଡ଼େ ପିଆଜ କାଟିଛି କାରଣ ବହୁତ ଗୁଡ଼ିଏ ଚିକେନ୍ କରିବାର ଅଛି। ତ ପିଆଜକୁ ପକାଇକି ଭାଜି ଦେଉଛି ଭଲସେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବି, ସବୁ ମସଲା ଗୁଣ୍ଡ ପକାଇବି, ଆଉ ତାପରେ ଚିକେନ୍କୁ ପକାଇଦେବି ଧୋଇକି ରଖିଛି। ଦେଖିଛ ଚିକେନ୍ ଏଠି ଏବେ ପକାଇଦେଲି, ତାପରେ ସେଇଠୁ ମୁଁ ଆକୁ ଟିକେ ଢାଙ୍କିକି 10 ମିନିଟ୍ ଯାଏଁ କୁକ୍ ହେବାକୁ ଦେବି। ତାପରେ ଦହି ଟିକେ ଫେଣ୍ଟିକି ରଖିଛି, ସେଇଟା ପକାଇବି, କିନ୍ତୁ 10 ମିନିଟ୍ ଖଣ୍ଡେ କୁକ୍ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି ଟିକେ ଥଣ୍ଡା ହେବାକୁ ଦେବି। ତାପରେ ଦହି ପକାଇବି, ଆଉ ତାପରେ ପୁଣି ଗୋଳେଇ ଦେଇକି ଆଉ ଟିକେ ଗ୍ୟାସ୍ ଅନ୍ କରିଦେବି 5 ମିନିଟ୍ ପାଇଁ, ଆଉ ପୁଣି କାଢ଼ିଲା ପୂର୍ବରୁ ତା ଦେହରେ ଆମେ କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ପକାଇବି। ଏବେ ଆଜି ଆମେ ଭାଲେଣ୍ଟାଇନ୍ସ ଡେ ପାର୍ଟି ପାଇଁ ରେଡ଼ି ହେଇକି ବାହାରିଛୁ, ରାଇଟ୍? ଗୋଟେ ଜାଗାକୁ ଯାଉଛୁ, ସେଠି କିଛି ସାଙ୍ଗ ମିଶିକି ଲାଗୁଥିବ ତ ଆଜିର ଥିମ୍ ଅଛି ଆମର ରେଡ୍ ଆଉ ବଏଜ୍ ମାନେ ବ୍ଲାକ୍। ଠିକ ଅଛି, ଚାଲନ୍ତୁ ପାର୍ଟିରେ କଣ ମଜା ହଉଛି କଣ ନାଇଁ। ପଟଲକ୍ ପ୍ଲାନ୍ ଅଛି, ଆମେ ତ ଚିକେନ୍ ଖାଉଥିଲେ। ବାପା ଇଜ୍ ଅଲୱେଜ୍ ଆବାଉଟ୍ ଫୁଡ୍। ଏଇଟା କଣ ଭୁବନେଶ୍ୱର ଚାଟ୍ ନା କଟକ ଚାଟ୍? ଏବେ ଖାଇବା କଣ ଲାଗିଛି? ଡୋନଟ୍ ମାହି ମାମା କଳା ଡ୍ରେସ୍ ପୁରା ଆହୁରି କଳା ଦେଖାଯାଉଛି। ମାହି ଇଜ୍ ମାଇ ଭାଇ, ମାଇ ଫର୍ଷ୍ଟ ଭାଲେଣ୍ଟାଇନ୍ 2020। ଆଜି ଭାଲେଣ୍ଟାଇନ୍ ର ପ୍ଲାନ୍ କ'ଣ କରିଛ ସବୁ? କ'ଣ ପ୍ଲାନ୍? ମାଇ ଫର୍ଷ୍ଟ ଭାଲେଣ୍ଟାଇନ୍ ମାମୁଛୁ ଦିଦି। ତୁମେ କ'ଣ ଜଗତ ପିଣ୍ଡ କ'ଣ ଭରତପୁର ନା ଜଗତପୁର ଚାଟ ମଡ ଚାଲୁଛି। ମାଇ କାନ୍ଦୁଛି? ମାଇ ଶୋଇଥିଲା ତ, ମାଇ ଶୋଇଥିଲା, ଉଠିଗଲା ମାମୁନ ରାତି 11 ହେଲାଣି ଶୋଇଥିଲୁ, ମାନେ ସେ ମାନେ ତା ବେଡ୍ ନହେଲେ ମାନେ ତାକୁ ନିଦ ହଉନି, ତା ବେଡ୍ ନହେଲେ
ସେଥିରେ ଉଠିଲା ମା ଆପଣ ନାଲି ଦେଖାଯାଉଛି ମାନେ ଛୁଆଙ୍କର ତା ବେଡ୍ ମାନେ ତା ବେଡ୍ ବେଡ୍ ଆଉ ତା ବ୍ଲାଙ୍କେଟ୍ଟା କାମୁଡ଼ିବ ଆସ ତ ଶୋଇ ନିଜେ ବିଶ୍ୱାସ କରିପାରିବେନି କାହା ବିଷୟରେ କହୁଛି And don't forget to press the bell icon.